ଦର୍ଶକ ବନ୍ଧୁ। ବୟସ ଯେତେଦିନ ଯାଏ ବୟସ ଯୌବନ ଏବଂ କୈଶୋରର ସୀମା ଭିତରେ ଥାଏ, ସେତେଦିନ ଯାଏ ବ୍ୟକ୍ତି ସୁସ୍ଥ ଆଉ ଆକ୍ଟିଭ ରୁହେ। ଯେତେବେଳେ ବୟସ ଏହି ସୀମା ଅତିକ୍ରାନ୍ତ କରିଯାଏ, ବୟସ ବୃଦ୍ଧି ହୋଇଯାଏ, 40, 50, 60 ଅତିକ୍ରମ କରିଯାଏ, ସେତେବେଳେ ବ୍ୟକ୍ତି ଭିତରେ ଦୁର୍ବଳତା, ଥକ୍କାପଣ, ଚିଡ଼ଚିଡ଼ାପଣ ଏବଂ ଅସୁସ୍ଥତା ସ୍ପଷ୍ଟ ଦେଖାଯାଏ। ତ ସେହି ସମୟରେ ଏହିସବୁ ଅନୁଭୂତି ଠାରୁ ଦୂରେଇ ରହିବା ପାଇଁ କ'ଣ କରିବେ, ଆଜି ମୁଁ ଆପଣଙ୍କୁ ସେହି ବାବଦରେ କିଛି ଟିପ୍ସ ଦେବି। ମୁଁ ଡକ୍ଟର ଶ୍ରୀମା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପ୍ରଥମ ଟିପ୍ସ, ଆପଣ ତୃଷାର୍ତ୍ତ କିମ୍ବା ଅଭାବୀ ନଥିଲେ ମଧ୍ୟ ସବୁବେଳେ ପାଣି ପିଅନ୍ତୁ। ସ୍ୱାସ୍ଥ୍ୟରେ ସବୁଠାରୁ ବଡ଼ ସମସ୍ୟା ଏବଂ ସେମାନଙ୍କ ମଧ୍ୟରୁ ଅଧିକାଂଶ ଶରୀରରେ ଜଳ ଅଭାବରୁ ହୋଇଥାଏ। ପ୍ରତିଦିନ ଅତି କମ୍ରେ 2 ଲିଟର ପାଣି ପିଅନ୍ତୁ। ଦ୍ୱିତୀୟ ଟିପ୍ସ, ଶରୀରକୁ ଯଥା ସମ୍ଭବ କାର୍ଯ୍ୟ କରାନ୍ତୁ। ଶରୀରର ଗତିବିଧି ରହିବା ଉଚିତ, ଯେପରିକି ଚାଲିବା, ପହଁରିବା କିମ୍ବା କୌଣସି ପ୍ରକାର ଖେଳ ଖେଳିବା। ତୃତୀୟ ଟିପ୍ସ, କମ୍ ଖାଆନ୍ତୁ। ଅଧିକ ଖାଇବାର ଇଚ୍ଛା ଛାଡ଼ି ଦିଅନ୍ତୁ, କାରଣ ଏହା କେବେ ଭଲ କରେ ନାହିଁ। ନିଜକୁ ବଞ୍ଚିତ କରାନ୍ତୁ ନାହିଁ, କିନ୍ତୁ ପରିମାଣକୁ ହ୍ରାସ କରାନ୍ତୁ। ଅଧିକ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ସମୃଦ୍ଧ ଖାଦ୍ୟ ବ୍ୟବହାର କରନ୍ତୁ ନାହିଁ। ଚତୁର୍ଥ ଟିପ୍ସ, ଯଦି ଏହା ସମ୍ପୂର୍ଣ୍ଣ ଆବଶ୍ୟକ ନ ହୁଏ, ତେବେ ଗାଡ଼ି ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣ ଖାଦ୍ୟ ସାମଗ୍ରୀ ନେବାକୁ, କାହାକୁ ଭେଟିବାକୁ କିମ୍ବା କିଛି କାମ କରିବାକୁ ଯାଉଛନ୍ତି, ତେବେ ଆପଣ ପାଦରେ ଚାଲିବାକୁ ଚେଷ୍ଟା କରନ୍ତୁ। ଲିଫ୍ଟ, ଏସ୍କାଲେଟର ବ୍ୟବହାର କରିବା ପରିବର୍ତ୍ତେ ପାହାଚ ଚଢ଼ନ୍ତୁ। ପଞ୍ଚମ ଟିପ୍ସ, କ୍ରୋଧ ଛାଡ଼ନ୍ତୁ, ଚିନ୍ତା ବନ୍ଦ କରନ୍ତୁ, ଜିନିଷକୁ ଅଣଦେଖା କରିବାକୁ ଚେଷ୍ଟା କରନ୍ତୁ। ଅସୁବିଧାଜନକ ପରିସ୍ଥିତିରେ ନିଜକୁ ନିୟୋଜିତ କରନ୍ତୁ ନାହିଁ। ସେମାନେ ସମସ୍ତ ସ୍ୱାସ୍ଥ୍ୟ ନଷ୍ଟ କରନ୍ତି ଏବଂ ଆତ୍ମାର ଗୌରବ ଛଡ଼ାଇ ନିଅନ୍ତି। ସକାରାତ୍ମକ ଲୋକମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ ଏବଂ ସେମାନଙ୍କ କଥା ଶୁଣନ୍ତୁ। ଷଷ୍ଠ ଟିପ୍ସ, ସର୍ବପ୍ରଥମେ ଟଙ୍କା ସହିତ ସଂଲଗ୍ନ ଛାଡ଼ି ଦିଅନ୍ତୁ। ଆପଣଙ୍କର ଆଖପାଖର ଲୋକଙ୍କ ସହିତ ସଂଯୋଗ କରନ୍ତୁ, ହସନ୍ତୁ ଏବଂ କଥା ହୁଅନ୍ତୁ। ଟଙ୍କା ବଞ୍ଚିବା ପାଇଁ ରୋଜଗାର କରାଯାଏ, ଟଙ୍କା ପାଇଁ ଜୀବନ ନୁହେଁ। ସପ୍ତମ ଟିପ୍ସ, ନିଜ ପାଇଁ ଦୁଃଖିତ ହୁଅନ୍ତୁ ନାହିଁ କିମ୍ବା ଆପଣ ଯାହା ହାସଲ କରିପାରିବେ ନାହିଁ କିମ୍ବା ଆପଣ କିଛି କରିପାରିବେ ନାହିଁ, ଏହାକୁ ଅଣଦେଖା କରନ୍ତୁ ଏବଂ ଭୁଲି ଯାଆନ୍ତୁ। ଅଷ୍ଟମ ଟିପ୍ସ, ଅର୍ଥ, ସ୍ଥିତି, ପ୍ରତିଷ୍ଠା, ଶକ୍ତି, ସୌନ୍ଦର୍ଯ୍ୟ, ଜାତି ଏବଂ ପ୍ରଭାବ, ଏହି ସମସ୍ତ ଜିନିଷଗୁଡ଼ିକ ଅହଙ୍କାରକୁ ବଢ଼ାଇଥାଏ। ନମ୍ରତା ଲୋକମାନଙ୍କୁ ସହିତ ପ୍ରେମ ନିକଟତର କରିଥାଏ। ନବମ ଟିପ୍ସ, ଯଦି ଆପଣଙ୍କ କେଶ ଧଳା, ତେବେ ଏହାର ଅର୍ଥ ଜୀବନର ଶେଷ ନୁହେଁ। ଏହା ଏକ ଭଲ ଜୀବନର ଆରମ୍ଭ। ଆଶାବାଦୀ ରୁହନ୍ତୁ, ସ୍ମୃତି ସହିତ ବଞ୍ଚନ୍ତୁ, ଭ୍ରମଣ ଉପଭୋଗ କରନ୍ତୁ, ସ୍ମୃତି ସୃଷ୍ଟି କରନ୍ତୁ। ଦଶମ ଏବଂ ଶେଷ ଟିପ୍ସ, ଆପଣ ଛୋଟ ପିଲାମାନଙ୍କୁ ପ୍ରେମ, ସହାନୁଭୂତି ଏବଂ ସ୍ନେହ ସହିତ ସାକ୍ଷାତ କରନ୍ତୁ। କୌତୁକିଆ କଥା କୁହନ୍ତୁ। ଆପଣ ସେମାନଙ୍କ ମୁହଁରେ ହସ ଫୁଟାନ୍ତୁ। ଅତୀତରେ ଆପଣ ଯେତେ ବଡ଼ ପଦବୀରେ ରହିଥାନ୍ତୁ ନା କାହିଁକି, ଏହାକୁ ବର୍ତ୍ତମାନ ଭୁଲି ଯାଆନ୍ତୁ ଏବଂ ସମସ୍ତଙ୍କ ସହିତ ମିଶନ୍ତୁ। ଇଏ ତ ଥିଲା ବୟସ୍କମାନଙ୍କ ପାଇଁ କିଛି ଟିପ୍ସ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ଜରୁରୀ ଟିପ୍ସ। ବନ୍ଧୁ, ଏହିଭଳି ଗୁରୁତ୍ୱପୂର୍ଣ୍ଣ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଟିପ୍ସ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଏହିଭଳି ଟିପ୍ସ ଆପଣଙ୍କ ପ୍ରିୟଜନଙ୍କ ପାଖରେ ପହଞ୍ଚାଇବା ପାଇଁ ଅଧିକରୁ ଅଧିକ ସେୟାର କରନ୍ତୁ।